नमस्कार दर्शक बंधु मुझ जितेश मिस्टर ओडिया टेक यूट्यूब चैनल आउ थे आप समस्त को बहुत बहुत स्वागत। दर्शक बंधु देखिपुर आम आउ थे इलेक्ट्रिक रिक्सा नहीं आसीगलु नुआ भिडियो सहित आज आम कल्पना इवी रे अच्छु ता सहित आम पाखे शोरूम ओनर अच्छा भाई नमस्कार केमती अच्छा प्रणाम जय जगन्नाथ भल अच्छे सर। आज तो आम आज मयूर इलेक्ट्रिक रिक्सा कथा देखू तो सर कथा हबु आजिका समय पेट्रोल प्राइस जो दिनक दिन बढ़ला तो आई लोक मैंने इलेक्ट्रिक आड़ को कन्वर्ट हो आज जब आम पर्सनाल आपको पचाराम पाखे ये जो वेरिएंट अच्छी वेरिएंट कौ मैंने नहीं पारे कि नेत कौन फायदा मिल पार निश्चित सर समस्ते वेरिएंट को यूज करेंगे ये वेरिएंट हूँ मयूरी टॉप वेरिएंट ग्रांड ग्रांड ना यार ये आपण को टोटल सब श्रेणी वर्गर लोक एक कंज्यूम मानने नहीं कि दैनंदिन जीवन में गुजराण मेटे पारे कारण एक जी भी कंज्यूम कर 100 to 140 एक छोट जिन नुहे मिनिमम 1000 to 1500 टाँग डेली से इधर इनकम कर तार पर प्रतिपोषण कर। अच्छा सर मुझे कथ जाना चाहिए आम तो आजिका समय कथा ओडिशा बहुत सारा कंपनी अच्छी जब आम मयूर कंपनी कथ कह लोक मैंने मयूर कंपनी गाड़ी कौन पाई ने सेकेंड कथा जो मैंने इटा ऑटो रिक्सा के चले ना बिगनर सी मैंने कौन इटा नहीं व्यापार करें निश्चित सर मयूरी जो कहले एक मयूरी को फादर ऑफ ई रिक्सा कह जाए कारण ये भारतर टोटो जो ई रिक्सा मडेलटार जनक 2011 मसीह मयूरी द्वारा बिल्ड कराई ये स्वदेशी ज्ञानकौशल पूरा निर्मित कौन सी चाइना जिनस या यूज होनी आउ आप देखिले ही जापर यार बिल्ड क्वालिटी केते स्ट्रॉंग यार डबल चेसिस रोच सब प्रकार फैसिलिटी अच्छी आपण जिते भी टोटो इलेक्ट्रिक व्हीकल अच्छी आपण सब माने परीक्षा करके देखिपर मयूर केते स्ट्रॉंग आसिले ही आपड़ जापर बाकी दर्शक बंधु आपण मैंने भावुवे कि भाई आड्रेस कहले कौन लोकेसन अच्छा गाड़ी एट डिटेल्स दे कैमेरामैन कह गाड़ी भलसे देखापी चारिकड़ू फास्ट आमर प्रिवियस बहुत सारा लोक मैंने पर्सनाली मत भी कमेंट करते कि भाई आमको बिजनेस रिलेटिव आइडिया किसी दिंत आम बिजनेस करने चाहूँ जो मैंने रिक्सा चलाउं रिक्सार जहाँ भी इनकम कले तार अधा प्राइस फ्यूल पलाउला ता सहित आम कथा आपड़ एक ऑटो रिक्सा नौकर पेट्रोल ऑटो रिक्सा ताकि फ्यूल चेंज करवाक पड़ूला मानते इंजिन ऑयल चेंज करवाक पड़ूला इंजिन मेंटेनेंस लगुला फिल्टर चेंज होगा पड़ूला पेट्रोल चेंज होगा पड़ूला कहवाक गले आपर जहाँ भी इनकम तार 60 to 70% आपन को गाड़ी उपरे खर्च करवाक पड़ूला हेले आज जो कंपनी मयूर कंपनी मुझे आपको इलेक्ट्रिक रिक्सा नहीं आसी फादर ऑफ कहते गले कंपनी माने यही कंपनी ही यही मॉडल को बना जाइला मेड इन इंडिया बेस्ट प्रोडक्ट आम कथा जो प्राइस विषय आलोचना करवा गाड़ी क्वालिटी विषय आलोचना करवा आज आम कौन लोकेशन अच्छू आलोचना करवा जदि आपण मैंने इ रिक्सा खोजुले मुझक पर्सनाली रिकमेंड करी भिडियो को प्रथम शेष देखूँ मस्त इनफर्मेशन जापर ता सहित आम भिड देखी जदि आस शोरूम को मानने आपणकर देखिपे कल्पना इवि को 5000 टका इनस्टांट आपको एवटू डिस्काउंट मिल जाव ऑल ओवर ओडिशा रे जति की प्राइस ताटू 5000 डिस्काउंट ता सहित आम प्रथम तो आड्रेस पचार नवा सर सर्वप्रथम आम आड्रेस कौन अच्छी सर चरंपा पंडागड़िया नियर NH 16 जाभियर स्कूल रे आगरे जस्ट जाभियर स्कूल आगरे पूरा आमर NH 16 को लगिकी कटरे भद्रक आसी जाऊँ जिला तो आपण मैंने आड्रेस जाने स्क्रीन पर नंबर अच्छी आपण मैंने कल करके सीधा सड़क सांग सहित कथापर सर एवं मुझे जानापी चाहूँगी आमको मयूर ये जो ऑटो रिक्सा चार फ्यूचर्स विषय आम दर्शक बंधु मानक फास्ट जनातु तापर आम कैसे किलोमीटर गड़ू प्राइस के अल्ल इनफर्मेशन जाना फीचर्स सर यार बहुत इनबिल्ड क्वालिटी फीचर्स आपण जमी गोटे कैमेरा देखने को बैक कैमेरा सर मिल जाए। हाँ आज्ञा फ्रंट में आपड़ जो फ्रंट आड़ टुआर्ड्स फ्रंट को जाऊे आपन को फ्रंटर मिरर हिसाब से कम कर रिवर्स करेंगे जमी फोर व्हीलर सेगमेंट थाए आप रिवर्स ऑटोमेटिक कला परे से ऑटोमेटिकली बैक कैमरा रे कन्वर्ट हो जोटा कि आपको बैक रे देखेबो तार विजन बैक रे आपन कौन अच्छी कि ना दस बंधु देखिपे बैक कैमेरा आम स्टार्ट हो सारी आजन भी देखा आउ ता सहित भी सर आमको आउ कौन फैसिलिटी अच्छे मोबाइल स्टैंड सहित चार्जर दौर फ्री दौर पूरा एब्सोल्युटली तारी कॉस्ट रे आसी माने एक्सेसरी एक्स्ट्रा लगे किसी लगे पड़ो मिरर सेट दौर फ्री आपन को फैन गरम रे ड्राइवर को माने असह्य गरम हम से दौर इनबिल्ट बड़ म्यूजिक सिस्टम दौर जो बहुत जोर साउंड क्वालिटी तार सब मेड इन इंडिया प्रोडक्ट तो कथी आमको दुईट स्पीकर आसी जाए इनबिल्ट FM अच्छी USB भी कनेक्टेड अच्छी फैन अच्छी बैक कैमेरा आपन को देखा मिल जाए मझे लाइट दौर लाइट अच्छी फायर एस्टिंग सर सब प्रोवाइड करें
ଆପଣଙ୍କର କୌଣସି ମାନେ ଜିନିଷ ୟାଦରେ ରଖିବା ପାଇଁ ପଇସା ହଉ କି ଅନ୍ୟାନ୍ୟ ଜିନିଷ ଡ୍ରାଇଭର ରଖିବା ପାଇଁ ଆପଣଙ୍କୁ ଗୋଟେ କ୍ୟାରିୟର ଲଗେଇକି ଦଉଛି ମିଳିଯାଉଛି ଆଜ୍ଞା। ଆଉ ବାକି ସାର୍ କଥା ହେବା ଯେଭଳି ଚାବି ମୁଁ ଦେଖିପାରୁଛି ରିମୋଟ ସେନ୍ସର ଚାବି ଆର ଡିଟେଲ୍ସ କ'ଣ ସାର୍? ଇଏ ସବୁ ଇଏ ସେଣ୍ଟ୍ରାଲ ଲକିଂ ସିଷ୍ଟମ ଆଭେଲେବୁଲ ସବୁ ମଡେଲରେ ଆମର, ଆଉ ଆଣ୍ଟି ଥେଫ୍ଟ ୟାଦରେ ଅଛି। ଆପଣ ଗାଡ଼ିକୁ ଲକ୍ କଲା ମାନେ କେହି ବି ଆପଣ ବାହାରେ ରଖିଥିଲେ ବି କେହି ଏହାକୁ ନେଇକି ଯାଇପାରିବେ। ମାନେ କେମିତି କ'ଣ ହବ ଯେ ନେଇପାରିବେ? କିଲେସ୍ ଆପଣ ଦୁଇଥର ପ୍ରେସ୍ କଲେ ଅଟୋମେଟିକାଲି ଅନ୍ ହେଇଗଲା। ଆପଣ କି ନାହିଁ କି କି ଖରାପ ହେଇଛି କି ଚାବି କାମ କରୁନି, ଆପଣ ଏଥିରେ ବି ଅନ୍ କରିପାରିବେ। ଆପଣ ଏହାକୁ ଅନଲକ୍ କରିଦେଲେ, ଅନଲକ୍ କଲେ ବନ୍ଦ ହେଇଗଲା। ଆପଣ ଏହାକୁ ସେଣ୍ଟ୍ରାଲ ଲକିଂ ସିଷ୍ଟମରେ ଲକିଂ କରିଦେଲେ ଗାଡ଼ି ଯିଏ ମୁଭ୍ ହବ ଅଟୋମେଟିକାଲି ଲକ୍ ହେଇଯିବ, ଆପଣ ଆଗକୁ କେହି ଗାଡ଼ି ନେଇକି ଯାଇପାରିବେନି। ଯେଉଁଟାକି ଆପଣଙ୍କୁ ଯେଉଁଠି ବି ରଖିକି ଯାଆନ୍ତୁ ଆପଣ ଚୋରିରୁ ପ୍ରୋଟେକ୍ସନ କରିବ। ଏବେ ବର୍ତ୍ତମାନ ସାର୍ ଜାଣିବା ଗାଡ଼ିର ତ ଫ୍ୟୁଚର୍ସ ଆପଣମାନେ ଦଶମନ୍ଧୁ ଜାଣିଲେ ସାର୍। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲୋଡ଼୍ କାପାସିଟି, ଆମର ପାସେଞ୍ଜର ସାଇଡ୍ କଥା ହେବା। ଦଶମନ୍ଧୁ ଆପଣମାନେ ଦେଖିପାରୁଥିବେ ପାସେଞ୍ଜର ସାଇଡ୍ ବି ବଢ଼ିଆ ଅଛି। ଆଉ ପର୍ସନାଲି ମୁଁ ଗାଡ଼ିର ଚେସିସ୍ ବି ଦେଖିଲି, ମୁଁ ଆପଣଙ୍କୁ ଭିଡ଼ିଓ ଉପରେ ଡିସପ୍ଲେ ଉପରେ କରାଇଦେବି। ଚେସିସ୍ ବି ବଢ଼ିଆ ମୋଟା ଅଛି ସାର୍। ସିଟିଂ କାପାସିଟି କେତେ ଆସିଯାଉଛି ଯଦି କଥା ହେବା? ସିଟିଂ କାପାସିଟି 4+1 ମତଲବ ପରମିସେବୁଲ କାପାସିଟି ଆକର୍ଡିଂ ଟୁ RTO। ବଟ୍ ଯାହା ତ ଯାଏ ଆପଣ ଜାଣିଛନ୍ତି ଅଟୋରେ କେତେ ଲୋଡ଼୍ ହୁଏ, ଆଉ ଅଟୋ ଠାରୁ ବି ୟାଦରେ ବେଶୀ ପାସେଞ୍ଜର ଧରିବେ। ଅଟୋ ଅପେକ୍ଷା ପାଇଁ ବେଶୀ ପାସେଞ୍ଜର ଧରିବେ, ଲୋଡ଼୍ ବି ଅଧିକା ଅଟୋ ଠାରୁ ନେବ। 6 କ୍ୱିଣ୍ଟାଲ ୟାଦରେ ଆପଣ ଲୋଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। 6 କ୍ୱିଣ୍ଟାଲ ମାନେ ସାର୍ କହୁଛନ୍ତି ଆପଣ ମାନେ ପାଖାପାଖି 7 ଜଣ ଲୋକ ବସିଲେ ବି ଗାଡ଼ି ଆରାମ? ଆଜ୍ଞା ଆଜ୍ଞା, ତାଙ୍କ ସହିତ ତାଙ୍କର ଆସବାବପତ୍ର ରଖିବା ପାଇଁ ବି କ୍ୟାରିୟର ଦେଇଛି, ପୁରା ଆଲୁମିନିୟମ କ୍ୟାରିୟର ଆପଣଙ୍କୁ ପ୍ରୋଭାଇଡ୍ କରିଛି ତା ସହିତ କମ୍ପାନୀ। ମାନେ ଆମେ ଯଦି କଥା ହେବା ପାସେଞ୍ଜର ସହିତ ଆପଣ ମାନେ ତାଙ୍କ ଲଗେଜ୍ କ୍ୟାରି କରିବା ପାଇଁ ଆର ଟେରେଷ୍ଟ ଉପରେ ବି ଆପଣଙ୍କୁ କ୍ୟାରି ପାଇଁ ଅପସନ୍ ଦିଆଯାଇଛି। ତା ସହିତ ସାର୍ ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ କଥା ହେବା ଯେଭଳି ଗାଡ଼ିର ଯଦି ଆମେ ୱେଟ୍ କାପାସିଟି ତ ଜାଣିଲୁ 6 କ୍ୱିଣ୍ଟାଲ ସାର୍ କହିଲେ, ବାକି ସାର୍ ଯଦି କଥା ହେବା ୱାନ୍ ଟାଇମ୍ ଚାର୍ଜ ବସେଇଲେ ଇଏ କେତେ କିଲୋମିଟର ପର୍ଯ୍ୟନ୍ତ ଗଡ଼ି ପାରିବ? ସାର୍ ବ୍ୟାଟେରୀ ହିସାବରେ ଆପଣଙ୍କୁ ଆମର ମିନିମମ 100 ରହୁଛି, ମ୍ୟାକ୍ସିମମ 140 ରହୁଛି ସାର୍। 140 କିଲୋମିଟର ୱାନ୍ ଟାଇମ୍ ଚାର୍ଜ ବସେଇଲେ ଗଡ଼ି ପାରିବ ରାସ୍ତା ସାର୍? ସାର୍ ମାନେ ଏଇଟା ଲୁଡ଼୍ ସହିତ ନା ମାନେ ସହିତ ଏଇଟା? ହଁ, ଅନ୍ ରୋଡ଼୍ରେ ୱିଥ୍ ଲୋଡେଡ଼୍ ଗାଡ଼ି 140 ଚାଲିପାରିବ। ଆଉ ବାକି କଥା ହେବା ସାର୍ ଚାର୍ଜ ବସିବା ପାଇଁ କେତେ ସମୟ ଲାଗିଯିବ? ଚାର୍ଜ ଆପଣଙ୍କୁ 6-7 ଘଣ୍ଟା ଲାଗିବ ଲିଡ଼୍ ଏସିଡ଼୍ରେ। 6-7 ଘଣ୍ଟା ଲାଗିଯାଉଛି ଲିଡ଼୍ ଏସିଡ଼୍ରେ। 6-7 ଘଣ୍ଟା ଚଲେଇଲେ ଆପଣ 100-140 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିଟିକୁ ନେଇପାରିବେ, ଅପ୍ ଟୁ 6 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଲୋଡ଼୍ ଦେଇକି। ତା ସହିତ ଦଶବନ୍ଧୁ ଆମେ କଥା ହେବା ଗାଡ଼ିର ଓଭର ଲୁକ୍ ଦେଖିନିଅନ୍ତୁ। ତା ସହିତ ଆମେ ଏବେ ଆସିବା ଗଭର୍ଣ୍ଣମେଣ୍ଟ ସବସିଡ଼୍। ଆମର ବହୁତ ସାରା ଲୋକମାନେ ପଚାରିବେ କି ଭାଇ ଆମେ ଗାଡ଼ି ନେଲେ ଗଭର୍ଣ୍ଣମେଣ୍ଟ କିଛି ଆମକୁ ସବସିଡ଼୍ ଦେଉଛନ୍ତି ସାର୍? ସବସିଡ଼୍ କଥା ହେବା, ସବସିଡ଼୍ କେତେ କ'ଣ ଆସିଯାଉଛି? ସବସିଡ଼୍ ସାର୍ ଓଡ଼ିଶା ସରକାରଙ୍କ ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି June 27 ପରେ ଏ ଗାଡ଼ିରେ ଇନଷ୍ଟାଣ୍ଟ 30,000 ସବସିଡ଼ି କଷ୍ଟମର ଆକାଉଣ୍ଟକୁ ହିଁ ଯିବ। ମାନେ ଆପଣ ଯେବେଠାରୁ ଗାଡ଼ି ଆପଣଙ୍କ ରେଜିଷ୍ଟ୍ରେସନ ହେଲା ୱିଦିନ 45 ଡେଜ୍ ଭିତରେ ଆପଣଙ୍କୁ 30,000 କମ୍ପଲସରି ଆପଣଙ୍କ ଆକାଉଣ୍ଟକୁ ଆସିବ। ସାର୍ ଏଇଟା ଟିକେ ଡାଉଟ୍ ଅଛି ମୋର, ଯଦି କେଉଁମାନେ ନେଟ୍ କ୍ୟାସ୍ ନ ନେଇକି ଲୋନ୍ ନେ ନିଅନ୍ତି କିମ୍ବା ଲୋନ୍ ନ ନେଇକି ନେଟ୍ କ୍ୟାସ୍ ନିଅନ୍ତି, ଉଭୟ 2 ଜଣଙ୍କୁ ମିଳିବ ନା ଯେଉଁମାନେ ନେଟ୍ କ୍ୟାସ୍ ନେବେ ସେମାନଙ୍କୁ? ସମସ୍ତଙ୍କ ପାଇଁ ସାର୍ ଏଇଟା ପ୍ରୋଭାଇଡ଼େଡ଼, ଏଇଟା କିଛି ନେଟ୍ କ୍ୟାସ୍ ଆଉ ଲୋନ୍ ସହିତ କିଛି ସାମଞ୍ଜସ୍ୟ ନାହିଁ। ଆପଣ ଇଲେକ୍ଟ୍ରିକ୍ ଗାଡ଼ି କିଣୁଛନ୍ତି, ପରିବେଶ ପ୍ରଦୂଷଣ ଦେଶକୁ କି ଆମର ପରିବେଶକୁ ରକ୍ଷା କରୁଛନ୍ତି, ସେଇଥିପାଇଁ ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କ ଦ୍ୱାରା ସେଇଟା ଗୋଟେ ପ୍ରୋତ୍ସାହନ ରାଶି ଦିଆହେଉଛି 30,000, ଯେ କି ଆପଣ ଯେହେତୁ ଗାଡ଼ିକୁ ପେଟ୍ରୋଲ ଗାଡ଼ି ଛାଡ଼ିକି ଆପଣ ଇଲେକ୍ଟ୍ରିକ୍ ଗାଡ଼ିକୁ ପ୍ରୋତ୍ସାହନ ଦେଇକି କିଣିକି ନେଉଛନ୍ତି, ସେଥିପାଇଁ ଆପଣଙ୍କୁ ଗୋଟେ ସେ ପ୍ରୋତ୍ସାହନ ରାଶି 30,000 ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼୍ କରୁଛି। ତ ଦଶବନ୍ଧୁ ଆପଣମାନେ ଇନଷ୍ଟାଣ୍ଟ 30,000 ଗାଡ଼ି ନେଇସାରିଲା ପରେ ଆପଣଙ୍କ ଆକାଉଣ୍ଟକୁ ଗଭର୍ଣ୍ଣମେଣ୍ଟ ସବସିଡ଼୍ ଆସିଯାଉଛି। ସାର୍ ଏବେ ଆମେ ଜାଣିବା ଗାଡ଼ିର କିଲୋମିଟର ଜାଣିଲୁ, ଚାର୍ଜିଂ ଆୱାର୍ସ ଜାଣିଲୁ, ଆଉ ବାକି ଆମେ ପ୍ରାଇସ୍ ବିଷୟରେ ଜାଣିବା। ସାର୍ ପ୍ରାଇସ୍ କେମିତି କ'ଣ ଆସିଯାଉଛି? ପ୍ରାଇସ୍ ସାର୍ ମୟୂରୀରେ 5 ଭେରିଆଣ୍ଟ ରହୁଛି ପ୍ରାଇସ୍, ସେଇ ଭେରିଆଣ୍ଟ ହିସାବରେ ଆଉ ବ୍ୟାଟେରୀ ହିସାବରେ ଡିପେଣ୍ଡ ମାନେ ଡିଫର କରୁଛି। ଆମ ପାଖରେ ଏଇଟା ସାର୍ ଏବେ ଲେଡ଼୍ ଏସିଡ଼୍ ବ୍ୟାଟେରୀ ଥିଲା। ଆଜ୍ଞା ସାର୍, ଆର ଯଦି ଆମେ ପର୍ଟିକୁଲାରଲି ଲେଡ଼୍ ଏସିଡ଼୍ ବ୍ୟାଟେରୀ ଏଇ ଫ୍ୟୁଚର ସହିତ ଏଇ ଗାଡ଼ିର ପ୍ରାଇସ୍ କଥା ହେବା କେତେ ଆସିବ? ସାର୍ ଏଇ ଗାଡ଼ିରେ 3 ବ୍ୟାଟେରୀ ଆସିବ, ଗୋଟେ 130 ଆସିବ, ସରି 2 ବ୍ୟାଟେରୀ ଆସିବ, 130 ଆସିବ, 135 ଆସିବ। ଆପଣଙ୍କର 130 12 ୱାରେଣ୍ଟି 15 ୱାରେଣ୍ଟି ରହିବ, ଆଉ 135 15 ୱାରେଣ୍ଟି ରହିବ, ଯେଉଁଥିରେ କି 130 185 ଆସିବ, ଆଉ 135 190 ଆସିବ। ଆଉ ଯଦି କଥା ହେବା ପ୍ରାଇସ୍ କହିଲେ କେତେ? 185 190। ତ ଦଶବନ୍ଧୁ 185,000 192,000 ଅଛି, ଡିପେଣ୍ଡ କରୁଛି ଆପଣ କେଉଁ ବ୍ୟାଟେରୀ ନେଉଛନ୍ତି। ତା ସହିତ ସାର୍ କଥା ହେବା ଗ୍ୟାରେଣ୍ଟି ୱାରେଣ୍ଟି, କ୍ୟାମେରାମ୍ୟାନ୍ କହିବି ଟିକେ ଗାଡ଼ି ଭଲସେ ବୁଲେଇକି ଦେଖିବା ପାଇଁ। ସାର୍ ଯଦି କଥା ହେବା ଯେହେତୁ ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ଅଛି, ଆଉ ଯଦି କଥା ହେବା ପରେ କିଛି ସୁବିଧା ଅସୁବିଧା ହେଉଛି, ତ ଆପଣଙ୍କ କମ୍ପାନୀ
କେମିତି କ'ଣ ୱାରେଣ୍ଟି କଷ୍ଟମରଙ୍କୁ ପ୍ରୋଭାଇଡ଼ ସାର୍? ରୋଡ୍ ସାଇଡ୍ ଆସିଷ୍ଟାନ୍ସ ଆମର ଅଛି, ଆମେ ଯେତେ ବି ଗାଡ଼ି ବିକ୍ରୁଡ଼ି ବର୍ତ୍ତମାନ ସୁଦ୍ଧା କାହାରି କମ୍ପ୍ଲେନ୍ ନାହିଁ, ସମସ୍ତେ ଖୁସି ଆମର ସେଲ୍ ଆଉ ସର୍ଭିସ୍ ଉପରେ। ଆମେ ୱିଦିନ୍ ଆମର ଯେତିକି ମିନିମମ୍ ସମୟ ଲାଗିବ ସେଇ ହିସାବରୁ ଆମେ ଯାଇକି ତାଙ୍କ ଡୋର୍ ଷ୍ଟେପ୍ରେ ସର୍ଭିସ୍ ବି ଦେଉଛୁ, ସର୍ଭିସ୍ ଦେଉଛନ୍ତି। ଆଜ୍ଞା। ଆଉ ସାର୍ ଯଦି ବାକି କଥା ହେବା, ଆପଣଙ୍କର ଡୋର୍ ସର୍ଭିସ୍ ମିଳିଯାଉଛି, ଆଉ ଅଫିସିଆଲି ୱାରେଣ୍ଟି କେମିତି କ'ଣ ଆସୁଛି? ୱାରେଣ୍ଟି ସାର୍ ମୋଟର କଣ୍ଟ୍ରୋଲର ଆଉ ଚେଚିସ୍ ଉପରେ 1 ଇୟର୍ ୱାରେଣ୍ଟି ରହୁଛି, ବ୍ୟାଟେରୀ ଉପରେ 12 ମାସରୁ ଆରମ୍ଭ କରିକି 3 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି। ଆଉ ଆପଣଙ୍କର ଆପଣ ତ ଇନ୍ସୁରାନ୍ସ, ଆମେ ଇନ୍ସୁରାନ୍ସ ଇନ୍ଷ୍ଟାଣ୍ଟ ଗୋଟେ ବର୍ଷରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରହୁଛି, ଯେମିତି RTO ର ନିୟମ ହିସାବରେ ଆପଣଙ୍କୁ ଇନ୍ସୁରାନ୍ସ ବି ରହୁଛି, ଆଉ ରୋଡ୍ ୱିଥ୍ ଅନ୍ ରୋଡ୍ ପ୍ରାଇସ୍ ସହ ସେଇଟା 190 ପଡ଼ୁଛି। ଆଚ୍ଛା, ବାକି ଯଦି କଥା ହେବା 1 ଇୟର୍ ୱାରେଣ୍ଟି ଆସିଯାଉଛି, ଯେଉଁମାନେ ୱାରେଣ୍ଟି ଏକ୍ସଟେଞ୍ଜ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ କିଛି ଫ୍ୟାସିଲିଟି ଅଛି? ନିଶ୍ଚିତ ଏକ୍ସଟେଣ୍ଡେଡ଼୍ ୱାରେଣ୍ଟି ଅଛି, ଚାହିଁଲେ ଆପଣ ଯେତେ ବର୍ଷ ୱାରେଣ୍ଟି ଏକ୍ସଟେଣ୍ଡ କରିପାରିବେ, ସେଇଟା ଆପଣଙ୍କୁ କଷ୍ଟ ହିସାବରେ ଆପଣଙ୍କୁ ଆସିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଏକ ବିଜନେସ୍ ଆଇଡ଼ିଆ ରିଲେଟିଭ୍ ଗାଡ଼ି ଦେଖିଲେ, ଆଇ ହୋପ୍ ଆପଣମାନେ ବୁଝିପାରିଲେ ଯଦି ଇଲେକ୍ଟ୍ରିକ୍ ରିକ୍ସା କିଣୁଛନ୍ତି ଆପଣଙ୍କ ପାଇଁ କେତେ ସାରା ଫାଇଦା ହେଇପାରେ। ଗଭର୍ଣ୍ଣମେଣ୍ଟର 30,000 ଟଙ୍କା ସବସିଡ଼ି ଆସୁଛି, ଆପଣମାନେ କ୍ଲେମ୍ କରନ୍ତୁ। ପ୍ରାଇସ୍ କଥା କହିବା, 185,000 ରୁ 192,000 ଡିଫରେଣ୍ଟ ପ୍ରାଇସ୍ ଅଛି। ଏଇଟା ଆମେ ଲେଟ୍ ଏସିଡ଼୍ ବିଷୟରେ ଜାଣିଲୁ। ଏବେ ସାର୍ ଯଦି କଥା ହେବା ମାର୍କେଟରେ ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଲିଥିୟମ୍ ବ୍ୟାଟେରୀ ଆମେ ନେଉଛୁ ତାହେଲେ ଆମକୁ ସାର୍ ଲେଡ୍ ଏସିଡ଼୍ ଅପେକ୍ଷା କ'ଣ ଫାଇଦା ମିଳିପାରିବ? ଦର୍ଶକ ବନ୍ଧୁ, ଆଉ ଥରେ ମୁଁ ଆପଣ ସମସ୍ତଙ୍କୁ ବୁଝେଇ ଦେଉଛି, ଏ ଯେଉଁମାନେ ଜାଣିନାହାନ୍ତି, ଖାସ କରି ଲେଡ଼୍ ଏସିଡ଼୍ ବ୍ୟାଟେରୀ ଲିଥିୟମ୍ ଆଇରନ୍ ବେଶୀ ଡିଫରେଣ୍ଟ ରୁହେ। ଲେଡ଼୍ ଏସିଡ଼୍ ବ୍ୟାଟେରୀର ପ୍ରାଇସ୍ କମ୍ ହେଲେ ଲିଥିୟମ୍ର ଟିକିଏ ପ୍ରାଇସ୍ ଅଧିକା, ଆ ଦ୍ୱାରା ଆପଣ ଲେଡ଼୍ ଏସିଡ଼୍ ନେଇପାରିବେ କିମ୍ବା ଲିଥିୟମ୍ ଆଇରନ୍ ବ୍ୟାଟେରୀ ନେଇପାରିବେ। ଏବେ ତ ଆପଣ ଲେଡ଼୍ ଏସିଡ଼୍ ବିଷୟରେ ଜାଣୁଥିଲେ, ଏବେ ଆମେ ସାର୍ଙ୍କୁ ପଚାରିବା ଲିଥିୟମ୍ ଆଇରନ୍ ଲଗେଇଲେ କିଭଳି ଫ୍ୟାସିଲିଟି ମିଳିବ, ଆଉ ପ୍ରାଇସ୍ କେତେ କ'ଣ ବଢ଼ିପାରୁଛି ସାର୍ ଲିଥିୟମ୍ ଆଇରନ୍ ବିଷୟରେ? ନିଶ୍ଚିତ ସାର୍, ଆମର ମଲ୍ଟି ପର୍ପଜ୍ ଇଏ ଅଛି, ଆପଣ ଲେଡ଼୍ ବି ଲଗେଇ ପାରିବେ ଆଉ ଲିଥିୟମ୍ ବି ଲଗେଇ ପାରିବେ। ଲିଥିୟମ୍ରେ 2 ପ୍ରକାର ବ୍ୟାଟେରୀ ଆସୁଛି, ଗୋଟେ ଲିଥିୟମ୍ ଆୟନ୍ ଆସୁଛି, ଗୋଟେ ଲିଥିୟମ୍ ଫସ୍ଫେଟ୍ ଆସୁଛି, 2ଟା ଯାକ ଲଗେଇ ପାରିବେ ଆପଣ। ଲିଥିୟମ୍ ଆୟନ୍ରେ ଆପଣଙ୍କୁ 3 ବର୍ଷର ୱାରେଣ୍ଟି ରହୁଛି, ବ୍ୟାଟେରୀ ଲାଇଫ୍ ହେଉଛି 5 ବର୍ଷ ରହୁଛି, ଆପଣ ଚାର୍ଜିଂ ଟାଇମ୍ ବି ବହୁତ କମିଯିବ, ଆପଣ ୱିଦିନ୍ 3 ଆୱାର୍ସ ଭିତରେ ଫୁଲ୍ ଚାର୍ଜିଂ ପାଇବେ। ମାନେ ଯେଟା ଆମର ଲେଡ଼୍ ଏସିଡ଼୍ ବ୍ୟାଟେରୀର କହୁଥିଲେ 5ରୁ 6 ଘଣ୍ଟା, ସେଇ କ୍ଷେତ୍ରରେ ଯଦି କୌଣସି ଲୋକ ଲିଥିୟମ୍ ଆଇରନ୍ ବ୍ୟାଟେରୀ ଲଗାନ୍ତି ମାତ୍ର 3 ଘଣ୍ଟାରେ 3 ଘଣ୍ଟାରେ ଫୁଲ୍ ଚାର୍ଜ ପାଇବେ, ଆଉ ଆପଣଙ୍କର ମାଇଲେଜ୍ ବି ସେମ୍ ରହିବ। ମାଇଲେଜ୍ ହିସାବରେ ଆପଣ 100 ରୁ 140 ପର୍ଯ୍ୟନ୍ତ ଏକର୍ଡ଼ିଂ ଟୁ ପ୍ରାଇସ୍ ନେଇପାରିବେ। ଆମେ ଯେଉଁ 100 ରୁ 120 ତାର ପ୍ରାଇସ୍ 235,000 ପଡ଼ିବ। ଆଚ୍ଛା, ଆପଣ ଯଦି ଲେଡ଼୍ ଏସିଡ଼୍ ବ୍ୟାଟେରୀ ଅପେକ୍ଷା ଲିଥିୟମ୍ ଆଇରନ୍ ବ୍ୟାଟେରୀ ନେଉଛନ୍ତି, 2,35,000 ପ୍ରାଇସ୍ ଆସିଯାଉଛି ଅନ୍ ରୋଡ଼୍ ପ୍ରାଇସ୍। ସାର୍ ଏବେ ଆମେ କଥା ହେବା ରେଜିଷ୍ଟ୍ରେସନ୍ ବିଷୟରେ, ତ ଇଏ ଗାଡ଼ି କ'ଣ RTO ରେଜିଷ୍ଟ୍ରେସନ୍ ହୁଏ ନା ନନ୍ ରେଜିଷ୍ଟ୍ରେସନ୍ରେ ଚାଲିବ? ଏ ସାର୍, ୱିଦାଉଟ୍ ରେଜିଷ୍ଟ୍ରେସନ୍ରେ ଆମ ପାଖରେ ଚାଲିପାରିବନି, ଏ ଯେହେତୁ ବ୍ରାଣ୍ଡେଡ଼୍ କମ୍ପାନୀ, ଏଥିପାଇଁ ଏଇଟା ଅନ୍ ରୋଡ଼୍ ପ୍ରାଇସ୍, ଆପଣଙ୍କୁ ଇନ୍ସୁରାନ୍ସ ୱିଥ୍ RTO ଲାଇଫ୍ ଟାଇମ୍ ଆମ ପାଖରେ କରିକି ଆମେ ଦେବୁ। ଏଇଟା ରେଜିଷ୍ଟ୍ରେସନ୍ କରିବାକୁ, ରେଜିଷ୍ଟ୍ରେସନ୍ କମ୍ପଲ୍ସରି ରେଜିଷ୍ଟ୍ରେସନ୍ ହେବ, ନମ୍ବର ପ୍ଲେଟ୍ ଆସିବ, ଯେଉଁ ଚାଳକ ଗାଡ଼ି ଚଳେଇବେ ତାଙ୍କୁ ବି ଲାଇସେନ୍ସର ଆବଶ୍ୟକତା, 3-wheeler ଲାଇସେନ୍ସ ଦରକାର, 3-wheeler ଲାଇସେନ୍ସର ବି ଆବଶ୍ୟକତା ପଡ଼ିବ। ଦର୍ଶକନ୍ତୁ, ଆଇ ହୋପ୍ ଆପଣମାନେ ବୁଝିପାରିଲେ ଗାଡ଼ିର ଏତେ ସାରା ଡିଟେଲ୍ସ। ତ ଗାଡ଼ିର କ୍ୱାଲିଟି ଦେଖନ୍ତୁ, ସସ୍ପେନ୍ସନ୍ କଥା ହେବା, ଇଏ ବି ଦେଖନ୍ତୁ, ଆଉ ଗାଡ଼ି A1 କଣ୍ଡିସନ୍ ଅଛି, ସାର୍ ଜବରଦସ୍ତ, ଆଉ ସକବ୍ଜର ଫ୍ରଣ୍ଟ ସକବ୍ଜର ପୁରା ଜବରଦସ୍ତ ଫ୍ରଣ୍ଟ, କୌଣସି ଗାଡ଼ିରେ ଏମିତି ଚେଚିସ୍ ହଉ, ସକବ୍ଜର ହଉ, ଆପଣ ଏଲୋଇ ହୁଇଲ୍ ହଉ, ଏମିତି ଆଉ ଲୁକିଂଟା ପାଇବେନି, ପୁରା କାଷ୍ଟ ଆଇରନ୍ରେ ତିଆରି, କୌଣସି ଜଙ୍ଗର ବି କୌଣସି ପରସେଣ୍ଟେଜ୍ ନାହିଁ। ଆମର ଷ୍ଟିଲ୍ ମଡ଼େଲ୍ ବି ଅଛି, କୋଷ୍ଟାଲ ବେଲ୍ଟମାନଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ, ସେଥିରେ ଜଙ୍ଗରେ ପ୍ରଶ୍ନ ହିଁ ନାହିଁ, ଆପଣ ଲାଇଫ୍ ଟାଇମ୍ ୟୁଜ୍ କରିପାରିବେ, ଯେପର୍ଯ୍ୟନ୍ତ ଆପଣ ଚଲାଇବାକୁ ଇଚ୍ଛା କରିବେ ସେଇଭଳିଆ ଚଲାଇ ପାରିବେ। ଆଉ ବାକି ସାର୍, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ଯେଉଁମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, କ'ଣ ଲୋନ୍ର କିଛି ଫ୍ୟାସିଲିଟି ଅଛି କିମ୍ବା ନେଟ୍ କ୍ୟାସ୍ ନେବେ? ନା, ଲୋନ୍ ଫ୍ୟାସିଲିଟି ସାର୍ ଅଛି ଆମ ପାଖରେ, ବହୁତ ଫାଇନାନ୍ସ, 3-4 ଫାଇନାନ୍ସ ଅଛି, ମହିନ୍ଦ୍ରା ଫାଇନାନ୍ସ ଅଛି, ଆପଣଙ୍କର ବର୍ତ୍ତମାନ ନୂଆ ଯୋଡ଼ି ହେଉଛି ଅନ୍ନପୂର୍ଣ୍ଣା ଫାଇନାନ୍ସ, ଆପଣଙ୍କୁ up to 3 ଲକ୍ଷ ଯେତେ ପର୍ଯ୍ୟନ୍ତ ଗାଡ଼ିର 80% ଅନ୍ ରୋଡ଼୍ ପ୍ରାଇସ୍ର 80% ଆପଣଙ୍କୁ ଲୋନ୍ ଦେଇପାରିବ। ଆଉ ଆମର ଅନଲାଇନ୍ ଫାଇନାନ୍ସ ରେଫିନ୍ ଅଛି, AMU ଅଛି, 5-6 ଫାଇନାନ୍ସ ଆମ ପାଖରେ ଆଭେଲେବୁଲ୍ ଅଛି। ଆଚ୍ଛା, ଯେଉଁମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, କ'ଣ ଡକ୍ୟୁମେଣ୍ଟ ଆଣିବେ ଫାଇନାନ୍ସରେ ନେବା ପାଇଁ ହେଲେ? ଫାଇନାନ୍ସ ଡକ୍ୟୁମେଣ୍ଟ ହେଲା ଆପଣଙ୍କର ଆଧାର, ପାନ୍, ପାସ୍ବୁକ୍, ଫଟୋ ଆଉ ଚେକ୍, ଏତିକିର ଆବଶ୍ୟକ। ଏତିକି ଦିନକି ଆସନ୍ତୁ, ଇଜିଲି ଆପଣମାନେ ଗାଡ଼ିଟିକୁ ନେଇ ନିଜର କରିପାରିବେ। ଆଉ ଆପଣମାନେ ମୋତେ ପ୍ରିଭିୟସ୍ ଭିଡ଼ିଓରେ ବି କମେଣ୍ଟ କରିଥିଲେ, ଭାଇ ବିଜନେସ୍ ଆଇଡ଼ିଆ ଭିଡ଼ିଓ ଗୋଟେ ବନାନ୍ତୁ, ତ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବିଜନେସ୍ ଆଇଡ଼ିଆ ରିଲେଟିଭ୍ ଭିଡ଼ିଓ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମ ଭିଡ଼ିଓ ଦେଖିକି ଆସୁଛନ୍ତି, 5,000 ଟଙ୍କା ଡିସ୍କାଉଣ୍ଟ ମିଳିବ ଇନ୍ଷ୍ଟାଣ୍ଟ। ଡିସ୍କାଉଣ୍ଟ କ୍ଲେମ୍ କରିବା ପାଇଁ ସ୍କ୍ରିନ୍ ଉପରେ ନମ୍ବର ଅଛି, କଲ୍ କରନ୍ତୁ ଆଉ ସାର୍ଙ୍କୁ କୁହନ୍ତୁ ମିଷ୍ଟର ଓଡ଼ିଆ ଟେକ୍ ଭିଡ଼ିଓ ଦେଖି ଆମେ ଆସିଛୁ।
तो डिस्काउंट मिल जाए। डिस्काउंट मात्र लिमिटेड ऑफर अच्छी, जब भिड देखुं कल उठा बुक करूँ। भिड देखिए आप समस्त बहुत बहुत धन्यवाद। जय जगन्नाथ।